10 ମିନିଟରେ ପାଆନ୍ତୁ ପ୍ୟାନ୍ କାର୍ଡ଼। ଆସନ୍ତୁ ଫ୍ରେଣ୍ଡ ଜାଣିବା କିପରି ଆବେଦନ କରିବେ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ଏସି ଆପଣ ଦେଖୁଛନ୍ତି ବିଏଲଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରପନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଆଧାର କାର୍ଡ଼ ଥିଲେ ଏଣିକି ମାତ୍ର 10 ମିନିଟରେ ମିଳିଯିବ ପ୍ୟାନ୍ କାର୍ଡ଼। ଏଥିପାଇଁ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି ଆୟକର ବିଭାଗ। ତେବେ ପୂର୍ବରୁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ଲାଗି 2 ପୃଷ୍ଠାର ଫର୍ମ ପୂରଣ କରିବାକୁ ପଡ଼ୁଥିଲା ଏବଂ କାର୍ଡ଼ ପାଇବା ଲାଗି ମାସେ ଅପେକ୍ଷା କରିବାକୁ ପଡ଼ୁଥିଲା। ହେଲେ ଏବେ କିନ୍ତୁ ଆପଣଙ୍କୁ ଏଭଳି କୌଣସି ସମସ୍ୟାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିନା କୌଣସି ଖର୍ଚ୍ଚରେ ଆପଣ ମାତ୍ର 10 ମିନିଟରେ ପାଇପାରିବେ ପ୍ୟାନ୍ କାର୍ଡ଼। ଆଉ ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି ଆୟକର ବିଭାଗର, ଯାହା ସମ୍ପର୍କରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି ତେବେ ଆପଣ ଏହି ସୁବିଧା ଅତି ସହଜରେ ପାଇପାରିବେ। କାରଣ ଇନ୍ଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ପାଇବାକୁ ହେଲେ ଆଧାର ନମ୍ବର ନିହାତି ଜରୁରୀ, ଯାହାଦ୍ୱାରା ଆପଣଙ୍କ ନିକଟକୁ ଆଧାର ସହ ସଂଯୋଗ ହୋଇଥିବା ମୋବାଇଲ ନମ୍ବରରେ ଏକ OTP ମିଳିବ। ଆଉ ଏହି OTP ଜରିଆରେ ହିଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ବଡ଼ କଥା ହେଉଛି ଆବେଦନ କରିବାର ମାତ୍ର 10 ମିନିଟ୍ ଭିତରେ ହିଁ ଆପଣଙ୍କୁ ମିଳିଯିବ ଇ ପ୍ୟାନ୍ କାର୍ଡ଼, ଯାହାକୁ UIDAI ତରଫରୁ PDF ଫର୍ମରେ ଜାରି କରାଯିବ, ଅର୍ଥାତ୍ ସର୍ଟ କପି। ତେବେ ଏହି ଇ ପ୍ୟାନ୍ କାର୍ଡ଼ ବି ଫିଜିକାଲ ତଥା ପ୍ଲାଷ୍ଟିକ୍ କାର୍ଡ଼ ଭଳି ହିଁ ହୋଇଥାଏ। ତଥାପି କିନ୍ତୁ ଯଦି କୌଣସି ବ୍ୟକ୍ତି ଚାହିଁବେ ତେବେ ସେ ଏହାର ସଫ୍ଟ କପିର ଲାମିନେସନ୍ ଭର୍ସନ୍ ବି ମାଗିପାରିବେ। ମାତ୍ର ଏଭଳି ପ୍ୟାନ୍ କାର୍ଡ଼ ପାଇଁ ଆପଣଙ୍କୁ 50 ଟଙ୍କା ଶୁଳ୍କ ବାବଦରେ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଇନ୍ଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ପାଇଁ କିଭଳି କରିବେ ଆବେଦନ। ନମ୍ବର 1, ଆୟକର ବିଭାଗର ଇ ଫିଲିଂ ପୋର୍ଟାଲକୁ ଯାଆନ୍ତୁ। ସେଠାରେ କ୍ଲିକ୍ ଲିଙ୍କର ଅପ୍ସନ୍ ଆସିବ, ସେଠାରେ କ୍ଲିକ୍ କରନ୍ତୁ। ଏହାପରେ ସେଠାରେ ନଜର ଆସୁଥିବା ଇନ୍ଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବର 2, ଏହାପରେ ସେଠାରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ, ସେଠାରେ ଥିବା ଗେଟ୍ ନ୍ୟୁ ପ୍ୟାନ୍ ଲିଙ୍କ୍ ଅପ୍ସନ୍ ଚୟନ କରନ୍ତୁ। ନମ୍ବର 3, ନୂଆ ପ୍ୟାନ୍ କାର୍ଡ଼ ପାଇଁ ସେଠାରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ଏହାପରେ OTP ଜେନେରେଟ୍ କରିବା ପାଇଁ ଦିଆଯାଇଥିବା କ୍ୟାପ୍ଚା କୋଡ଼୍କୁ ସେଠାରେ ଭରନ୍ତୁ। ତେବେ କ୍ୟାପ୍ଚା କୋଡ଼୍ ଭରିବା ପରେ OTP ଆପଣଙ୍କର ଆଧାର ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ ଆସିଯିବ। ନମ୍ବର 4, ଏବେ OTP ଏବଂ ଆଧାର ଡିଟେଲ୍ସ ଭେରିଫିକେସନ୍ କରନ୍ତୁ। ଏଥିସହିତ ହିଁ ଆପ୍ଲିକେସନ୍ ଭରିବା ସମୟରେ ଆପଣଙ୍କର ଇମେଲ୍ ID ମଧ୍ୟ ଭେରିଫିକେସନ୍ କରାନ୍ତୁ। ନମ୍ବର 5, ସବୁ ପ୍ରକ୍ରିୟା ଶେଷ ହେବା ପରେ ଆଧାର ନମ୍ବରର EKYC ଡାଟା UIDAI ପାଖରେ ପହଞ୍ଚିଯିବ, ଇନ୍ଷ୍ଟାଣ୍ଟ ପ୍ୟାନ୍ ଆଲର୍ଟ କରିଦିଆଯିବ। ତେବେ ଭଲ କଥା ହେଲା କି ଏ ସମସ୍ତ ପ୍ରକ୍ରିୟା କରିବାକୁ ଆପଣଙ୍କୁ 10 ମିନିଟରୁ ଅଧିକ ସମୟ ଲାଗିବ ନାହିଁ। ଯଦି ଆପଣ ନିଜେ ଫୋନ୍ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ବା ସ୍ମାର୍ଟଫୋନ୍, ତେବେ ଆପଣ କୌଣସି ବି ବ୍ରାଉଜର୍ ଜରିଆରେ ଆପଣ ଏହି ପ୍ରକ୍ରିୟା କରିପାରିବେ ଘରେ ବସି। ନଚେତ୍ ଆପଣଙ୍କ ଘର ପାଖରେ ଯଦି କୌଣସି ବି ଡିଜିଟାଲ୍ ସେଣ୍ଟର୍ ଅଛି ବା ସାଇବର୍ କ୍ୟାଫେ ଅଛି, ଆପଣ ସେଠାରେ ଯାଇ ପଇସା ଦେଇ 50 ଟଙ୍କା ଆପଣ ସେଠାରେ ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଆଉ ଏକ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଆପଣ ଲିଙ୍କ୍ କରିନାହାନ୍ତି ତେବେ ମାର୍ଚ୍ଚ ମାସ ପୂର୍ବରୁ ଏଇଟା କରିନିଅନ୍ତୁ, ନଚେତ୍ ଆପଣଙ୍କର ପ୍ୟାନ୍ କାର୍ଡ଼ ବ୍ଲକ୍ ହୋଇଯିବ। ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ତାକି ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରିବ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।